ଆଉ ତୃତୀୟ ବିଷୟ, ଆପଣ ଯୋଉ ପୁଅ ବା ଝିଅକୁ ଭଲ ପାଉଛନ୍ତି ବା ଭଲ ପାଇବାକୁ ଯାଉଛନ୍ତି, ସେ ସମ୍ପର୍କକୁ ଟିକେ ଧ୍ୟାନ ଦିଅ। ଯାହାଙ୍କ ସହିତ ଆପଣ ବାସ୍ତବରେ ସେ କଣ ଆପଣଙ୍କ ପାଇଁ ଉପଯୁକ୍ତ ପାତ୍ର ବା ପାତ୍ରୀ? ଏ ପ୍ରେମ ସମ୍ପର୍କକୁ ନେଇ ଭବିଷ୍ୟତ ଗଠନ କରି ଟାଇମ ପାସ୍ କରନ୍ତୁ। ଭବିଷ୍ୟତ ଗଠନ କରିବା ସମୟରେ ଟାଇମ ପାସ୍ ନାହିଁ, ଚରିତ୍ରରେ ଟାଇମ ପାସ୍ କରାଯାଏ ନାହିଁ। ବିବାହ ସମ୍ପର୍କରେ ଆଗକୁ ବଢିବା ସମୟରେ ଟାଇମ ପାସ୍ କରାଯାଏ ନାହିଁ। ତେଣୁ ଆପଣଙ୍କର ଏ ସମ୍ପର୍କରେ, ଭବିଷ୍ୟତ ସମ୍ପର୍କରେ ଆପଣଙ୍କ ଜ୍ଞାନ ସୀମିତ ଥିବାରୁ ଆପଣ ଯୋଉ ପୁଅ ବା ଝିଅ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ବନ୍ଧୁତା ସ୍ଥାପନ କରୁଛନ୍ତି, ସେ ସମ୍ପର୍କ ଆପଣ ସଚେତନ ହେବା ଦରକାର। ଆଜି ଯୁବାମାନେ ଘରୁ ବାହାରେ ଯାଇ ବାହାରେ ରହି ପାଠ ପଢନ୍ତି, ସ୍କୁଲ କଲେଜରେ ରୁହନ୍ତି, ୟୁନିଭର୍ସିଟିରେ ରୁହନ୍ତି, ଏକାଠି ରୁହନ୍ତି, ମିଶିକି ଟ୍ୟୁସନ ପଢନ୍ତି, ଟ୍ୟୁଟୋରିଆଲରେ ଯାଆନ୍ତି ଏବଂ ଅଜଣା ଅଚିହ୍ନା ବ୍ୟକ୍ତିମାନଙ୍କ ଉପରେ ଭରସା କରି ନିଜର ସର୍ବସ୍ୱ ସମର୍ପଣ କରିଦିଅନ୍ତି। ଏହା କଣ ଠିକ? ଆପଣ ସବୁ ବଦଳାଇ ପାରିବେ, ଜୀବନସାଥୀ ବଦଳାଇ ପାରିବେନି। ତେଣୁ ଚିନ୍ତା କରନ୍ତୁ, ପ୍ରାର୍ଥନା କରନ୍ତୁ, ଅପେକ୍ଷା କରନ୍ତୁ ଏବଂ ପରିବାରକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଯାହାକୁ ପ୍ରେମ କରୁଛନ୍ତି ଭବିଷ୍ୟତରେ ବାହା ହେବେ ତ, ସେ ପୁଅ ବା ଝିଅ ଯୋଉ ପରିବେଶରେ ରୁହନ୍ତି ଆପଣ ସେ ପରିବେଶ ତ ଖାପ ଖୁଆଇ ରହିପାରିବେ ତ? ସେ ପୁଅ ବା ଝିଅ ଯୋଉ ପରିବାରରୁ ଆସେ ସେ ପରିବାର ତ ଆପଣଙ୍କର ବନ୍ଧୁତା ସ୍ଥାପନ ହେଇପାରିବ ତ? ଆମେ ବେଳେ ବେଳେ ଭାବୁ ନାଇଁ ସେ ମୋର ରିଲେଟିଭ, ସେ ମୋର କଜିନ୍। ଭାବ ପ୍ରବଣତାରେ ଆଉଜି ପଡ଼ି କିଛି ଭୁଲ କରନ୍ତୁ ନାହିଁ, କିଛି ଭୁଲ କରନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ, ପୁଅ ଝିଅ ପରସ୍ପର ସମ୍ପର୍କରେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମରେ ପଡ଼ିବା ପୂର୍ବରୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।